नमस्कार नुआ सकाळरे सबु चासी भाई भूणी मानकु अन्नदातार एक नूतन अध्याय को स्वागत करुछि लक्ष्मी नारायण अर्थकारी फसलमान मध्यरु आम राज्य रे कपा आखु नलिता पान इत्यादि प्रधान विशेषतः राज्यर उपकूलवर्ती जिलागुडी करे धान पान और मीन अधिक चाष करा जाए एई वर्षा दिने पान बरजरे केतेक प्रकार रोग पोक आक्रमण करा जाय थाय यदि प्रथम रु एहाकु नियंत्रण करा न जाय ताहाले एहा पूरा पान बरजरे व्यापी नष्ट ताकु मध्य करि दिए एही समय रे लागुथबा केतेक रोग दायरु किपरि पान बरज को रक्षा करा जाय परिबो आसुन जानिबा ये पान गोटे अर्थकारी फसल यदि आम बिक्री बिक्री कर चाषी मैंने वर्षर प्राय सबुदे लाभवान होती आमर जी ये पान चाष को आम जब ठीक कर नक ये तो पान विभिन्न प्रकार जो समस्या देखा ताद्वारा पान क्षति हे भल पान पत्र आम पाइपरि बर्तमान देखुं आमर जीक आम कोस्टल ओडिशा रहा जो आम उपकूलवर्ती जिला मानक रहा बहुत भाव में पान चाष करा मैंने जो बर्तमान जो कहले जो समस्या देखा जे पान पत्र को काटि दौर एवं पान पत्र सब गोल गोल कटि जा तले पड़ जा पान पत्र हलदिया तेणु पानी यहाँ हूँ गोटे बहुत क्षति तेणु ये जो समस्या देखा यहाँ गोटे प्रकार पोक जोटा कि पान को बहुत प्रकार क्षति कर शुआ टाइप रान पत्र कटा पोक या छड़ा पानी केतटा पोक देखा जाए जोटा कि आम शोषक पोक हूँ आपणकर माइट बा अष्टपदी पोक हूँ जौ पोक हूँ तेणु ये सब पोक पान को बेस क्षतिग्रस्त करते तेणु निश्चिंत भाव में यहाँ गोटे चिंतार कारण कारण पान में आम विष बेस प्रयोग करें विभिन्न प्रकार परेश विष आसला तेणु से चाषी मैंने विशेषज्ञ मान सहित परामर्श करवा दरकार तेणु बर्तमान मुझे कहवाक चाहिए जदि पान रे समस्या बर्तमान देखा ताल किंबा आगामी दिन में देखा जो चाषी मानकनी हवाक जीव जाने प्रारंभिक अवस्था निंब पत्र किंबा निंब तेल प्रयोग करूँ जोटा कि आमर बहुत उपकारी हे एवं आपणकर जैविक विषय हिसाब से जेहेतु पान को आम गोटे जैविक फसल हिसाब से नौचे जो प्रतिदिन आम व्यवहार करे तादे विष जी आम कह डायरेक्ट यहाँ आम शरीर भितर प्रवेश करते तेणु से आम निंब तेल स्प्रे कर गोटे लिटर पानी में पांच मिली हिसाब से निम्बस तादे सर्फ सांपो मिसेक स्प्रे करवा बजार जो अठा मिलूँ मिसेक भल भाव में जी निंब तेल स्प्रे करें निश्चिंत भाव में ये पोक को आम नियंत्रण करता 50 ग्राम निंब पत्र अनुमान के आने गोटे लिटर पानी पे यदि आप 15 लिटर पा दरकार होती 15×75 आपंकर 750 ग्राम आपंकर निंब पत्र दरकार हो 750 ग्राम निंब पत्र गोटे ड्रम पे आने की भल भाव छेचिले नहींक्री राति सारा बतुरी रखिले सका आलु अखा कि मसारे छाणीदे छाणी देखिए भल भाव सिंचन करेंगे पत्र निश्चिंत भाव में ये पोकर समस्या समाधान हो जहाँफल आपणकर फसल ये पोक दाऊ रक्षा मिल पार तेणु मुझे चाषी अनुरोध करी से निंब जतिय जिनस को सब प्राथमिक अवस्था व्यवहार करूँ कारण जो अधिका पोक हो जाते आम बजार मिलता विभिन्न प्रकार विष ताक प्रयोग करवा दरकार ता छड़ा जो आम लगे आम साधारण शरीर सोरस पीड़िया किंवा निंब पीड़िया पीड़िया देकर लगातु जहाँफल आप सुफल पाए जो दानादार औषध बा पुराडन किंवा थीमेट यू जितिय उत्कुट विष को आपत दूरे रुहतु पान बर्जर जे जहाद्वारा कि आम जिते पानटा कर गोटे सुस्थ गोटे परेश फसल को आम पान बरज भितर सर्वदा सफा रखन्तु प्रतिवर्ष वर्षा पूर्वरु छाई बदलाय नुआ छाई दियन्तु रोगिणा पत्र ओ लट्टा गुडीकु माटी सह सावधान रे बाहर करि बरज ठारु दूर रे पोति दियन्तु बा पोडी दियन्तु पान रे सबळे सबुज बा ग्रीन लेबल थिबा बिषकु व्यवहार करन्तु जा कि परिवेश उपयोगी एवं आपनकु मध्य एटा भलो पान फसल पई भलो एवं मनुष्य शरीर पई मध्य यहाँ भल रासायनिक विषय सार ने बर्तमान गोटे DDBP मिलूँ डाइक्लोरोबस एक लिटर पानी रे एक मिली हिसाब से मिसेक भल भाव सिंचन करेंगे कारण DDBP डाइक्लोरोबस से आमर तीन दिन से विषटी रहे तेणु ताकू प्रयोग करने पान तोलिक बिके किसी मनुष्य शरीर प्रति किसी क्षति ही नए तेणु यही टाइप रिष जी आम प्रयोग करवा तो ये पोक कहते कणा करदे खंड खंड गई पकाउ समस्याटा समाधान हम ता छड़ा
ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ରୋଗର ମଧ୍ୟ ଖରାଦିନେ ପତ୍ର ଚିଦା ଯେମିତି ପତ୍ର ହଳଦିଆ ହେଇଯାଉଛି, ତେଣୁ ଏଇସବୁ ରୋଗ ପାଇଁ ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ କରିଛେ ବହୁବାର, ବୋଡ଼ ମିକ୍ସଚର ବୋଲି ଗୋଟେ ଆପଣଙ୍କର ନିଜେ ମଧ୍ୟ ତିଆରି କରିବେ, ଯେଉଁମାନେ ପାନ ଚାଷୀ ଅଛନ୍ତି ସେ ଜାଣିବା ଦରକାର। ବୋଡ଼ ମିକ୍ସଚର ଏଇଟାକୁ ପ୍ରାୟ ପ୍ରତି 7-8 ଦିନ ଥରେ ଆମେ ଯଦି ପାନରେ ପ୍ରୟୋଗ କରିବା, ତାହେଲେ ପତ୍ର ହଳଦିଆ ବା ବିଭିନ୍ନ ପ୍ରକାର ଯେଉଁ ପତ୍ର ଚିତା ଏଇସବୁ ରୋଗ ଦେଖାହେଉଛି, ସେଇଟାକୁ ମଧ୍ୟ ଆମେ ତାକୁ ତାଦୃହ ସମସ୍ୟାରୁ ମୁକ୍ତ ପାଇବା। ଏଇ ଯେଉଁ ବୋଡ଼ ମିକ୍ସଚର ପ୍ରସ୍ତୁତ କଲେ ତାକୁ 24 ଘଣ୍ଟା ଭିତରେ ବ୍ୟବହାର କରିବା ଦରକାର। 24 ଘଣ୍ଟାରୁ ଉର୍ଦ୍ଧ ହେଇଗଲେ ତାର ଧର୍ମ ନଷ୍ଟ ହୋଇଥାଏ, ତେଣୁ ଏଇ ଯେଉଁ ବୋଡ଼ ମିକ୍ସଚର ଯଦି ଚାଷୀ ତାର ହାତରେ ବ୍ୟବହାର କରିକିରି ପକେଇ ପାରିଲା, ତାହେଲେ କେମିକାଲ ଯେଉଁ ଆମର ବିଷ ମିଳୁଛି ବା ଫଙ୍ଗିସାଇଡ୍, ତାଦୃହ ମଧ୍ୟ ମୁକ୍ତି ପାଇପାରିବ, ପଇସା ମଧ୍ୟ ହାତରେ କମ୍ ଖର୍ଚ୍ଚ ହେବ ଏବଂ ଏଇଟା ମଧ୍ୟ ଭଲ ସୁଫଳ ଦେବ, ଯାହାଦ୍ୱାରା କି ପତ୍ର ଚିତା ପତ୍ର ହଳଦିଆ ବିଭିନ୍ନ ପ୍ରକାର ଯେଉଁ ସବୁ ପାନରେ ରୋଗ ଦେଖାହେଉଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳନା ହୋଇପାରିବ। ତା ଛଡ଼ା ବର୍ତ୍ତମାନ ଖରାଦିନ, ଖରାଦିନେ ମଧ୍ୟ ପାନର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେଉଁଟାକି ଜଳର ସମସ୍ୟା। ପାନ ଜାଣିଛନ୍ତି ଆପଣ ଯେ ଜଳ ଟିକେ ଅଧିକ ଦରକାର ଏବଂ ଛାଇ ଜାଗା ମଧ୍ୟ ଦରକାର କରେ, ତେଣୁ ଜଳକୁ ଠିକ୍ ଭାବରେ ପରିଣତ କରିବେ। ବର୍ତ୍ତମାନ ତ ମଟର ସବୁ ହେଇଗଲାଣି, ଉଠା ଯେଉଁ ଅଛି ଆମର ପମ୍ପ ହେଇଗଲାଣି, ତାକୁ ପମ୍ପ ଦ୍ୱାରା ମଧ୍ୟ ପାଣିକି ଆମେ 2 ଥର ମଧ୍ୟ ଦେଇପାରିବା, ସକାଳ ସନ୍ଧ୍ୟାବେଳେ। ଏବଂ ଯେତେବେଳେ ଆମେ ଇଏ କରିବା ଠିକ୍ ଭାବରେ ଆମର ଯେଉଁ ଛାଇ ପାଇଁ ବର୍ତ୍ତମାନ ଆମେ ନେଟ୍ ମଧ୍ୟ ବ୍ୟବହାର କରିପାରିବା, ଯେଉଁଟା ଆମ ପ୍ରୋଟେକ୍ଟେଡ଼ କଲ୍ଟିଭେସନ ସରକାରଙ୍କ ତରଫରୁ ଆମେ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି, ତେଣୁ ପ୍ରୋଟେକ୍ଟେଡ଼ କଲ୍ଟିଭେସନ ପାଇଁ ଆମେ ନିକଟସ୍ଥ ଆମର ଯେଉଁ ଅଛି ଉଦ୍ୟାନବିତ୍ ତାଙ୍କ ସହିତ ଯୋଗାଯୋଗ କରିବା, ଯେଉଁଟାକି ଆମେ ନେଟ୍ ହାଉସ୍ ଭିତରେ ମଧ୍ୟ ପାନ ଚାଷ କରିପାରିବା, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ଯେତିକି ଆମର ଛାଇ ଦରକାର 50%, 75% ଏମିତିଆ ସବୁ ନେଟ୍ ଆସୁଛି, ତାକୁ ମଧ୍ୟ ଉପରେ ଦେଇକରି ବା ସାଇଡ଼ରେ ଆମେ ଦେଇକରି ପାନ ବର୍ଜ୍ୟ ତିଆରି କରିପାରିବା, ଯାହାଦ୍ୱାରା କି ଆମେ ଉତ୍ତାପକୁ ନିୟନ୍ତ୍ରଣ କରିପାରିବା ବା ସୂର୍ଯ୍ୟ କିରଣକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ, ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। କାଲିର ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଯେ ଅମୃତଭଣ୍ଡା ଚାଷ, ଲଗାଇବା ପ୍ରଣାଳୀ ଏବଂ ଖତସାର ପରିଚାଳନା ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଜାଣିବା ଅମୃତଭଣ୍ଡା ଚାଷରେ ଜଳ ଏବଂ ରୋଗପୋକ ପରିଚାଳନା ବିଷୟରେ। ତେବେ ଡେରି କାହିଁକି କରିବା, ଆସନ୍ତୁ ଜାଣିବା ଏ ବିଷୟରେ ଆଉ କିଛି ଅଧିକ ତଥ୍ୟ। ମୁଖ୍ୟ ଜମିରେ ଚାଷ କରିବା ପୂର୍ବରୁ ଜମିକୁ ନିହାତି ଭାବରେ 3-4 ଥର ଓଳ ଚାଷ କରିବା ଦରକାର, କାରଣ ଆଗରୁ କୁହାଯାଇଛି ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡାଟି ଜୈବିକ ସାର ବହୁତ ପରିମାଣରେ ଦରକାର କରିଥାଏ, ସେଥିପାଇଁ ନିହାତି ଭାବରେ ଆମେ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, 10-15 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ମାଟିରେ ମିଶାଇଦେବା ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିଦେବା। ତ ହେକ୍ଟର ପିଛା ଚାଷ କରୁଛନ୍ତି ନିହାତି ଭାବରେ 10-15 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମାଟିରେ ନିହାତି ଭାବରେ ମିଶାଇବା ଦରକାର, ଯାହାଦ୍ୱାରା କି ଆମେ ପିମ୍ପୁଡ଼ି ବା ଉଜନିତ ସମସ୍ୟାରୁ ଯେଉଁ ଅମୃତଭଣ୍ଡା ଗଛଟିକୁ ରକ୍ଷା କରିଦେଇପାରିବା। ଆପଣ ଯେଉଁ ତଳି ଯେଉଁ ରହିଛି ସେ ତଳିକୁ ସାଧାରଣତଃ ଲଗାଇବା ପାଇଁ ସାଧାରଣତଃ ଗଛ ଡିଷ୍ଟାନ୍ସ ଦେବା ଦରକାର 3 ମିଟର। ମଳା ସିଷ୍ଟମ୍ କରିକି ଲଗାଉଛେ, ଯେଉଁ ମଳାଟି ଆପଣ ତିଆରି କରିବେ ତାର ସାଧାରଣତଃ ଲମ୍ବ ପ୍ରସ୍ତ ଉଚ୍ଚତା ଯେଉଁ ରହୁଛି ବା ଗଭୀରତା ଯେଉଁ ରହୁଛି ଏଇଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ହେବା ଦରକାର ଏବଂ ଗଛ ଦୂରତା ଏବଂ ଧାଡ଼ି ଧାଡ଼ି ଯେଉଁ ଦୂରତା ରହୁଛି ସେଟା ସାଧାରଣତଃ ଆପଣଙ୍କର 3 ମିଟର ହେବା ଦରକାର। ଯଦି ଆପଣଙ୍କର ଡ୍ୱାର୍ଫ କଲ୍ଟିଭର ଲଗାଉଛନ୍ତି ବା ଛୋଟ ଗଛ ଯଦି ଆପଣ ଲଗାଉଛନ୍ତି ଯାହାର ଅଧିକା ଶାଖା ପ୍ରଶାଖା ବାହାରୁ ନଥିବ, ତ ତା ପାଇଁ ଆମେ ଦେଇପାରିବା 1.8 ମିଟର ଡିଷ୍ଟାନ୍ସ ମଧ୍ୟ ଆମେ ଦେଇପାରିବା। ସାଧାରଣତଃ ଖତସାର ହିସାବରେ ଦେଖିବାକୁ ଗଲେ ଆମେ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, ଯେହେତୁ ଆମେ ମଳା ସିଷ୍ଟମରେ ଚାଷ କରୁଛେ, ତ ପ୍ରତି ଗଛ ପିଛା ଆମେ ଖତସାର ନିହାତି ଭାବରେ ପ୍ରୟୋଗ କରିବା। ତ ପ୍ରତି ଗଛ ପିଛା ଯେଉଁ ଆମେ ଖତସାର ଦେବା ସେଥିରେ ଆମେ 3 ଝୁଡ଼ି ସଢ଼ା ଗୋବର ଖତ ଲଗାଇବା ସମୟରେ ଯେଉଁ ଆପଣ ଦେଉଛନ୍ତି 3 ଝୁଡ଼ି ସଢ଼ା ଗୋବର ଖତ, ତାପରେ ଆପଣଙ୍କର ଯେଉଁ ରହୁଛି 400 ଗ୍ରାମ CN ସାର, ତାପରେ ଆପଣଙ୍କର 250 ଗ୍ରାମ ୟୁରିଆ, 300 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ ଆପଣଙ୍କର 300 ଗ୍ରାମ ପଟାସକୁ ଆମେ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଗଛଟି ଯେତେବେଳେ ଆପଣଙ୍କର 2-3 ମାସର ହେଇଯାଉଛି ସେଇ ଟାଇମ୍ରେ ଆପଣଙ୍କର ଏଇ ଯେଉଁ ସାର ସବୁ ଉପରୋକ୍ତ ସାର କୁହାଗଲା ସେ ସାରର ଅଧା ଅଧା ଡୋଜ୍ ଆମେ ଆଉ ଥରେ ତାକୁ ରିପିଟ୍ କରିବା। ସେ ହିସାବରେ ଆପଣଙ୍କ ପରାମର୍ଶ କି ଯେତେବେଳେ ଆପଣ ସେକେଣ୍ଡ ଥର ପାଇଁ ବା ଥାର୍ଡ ଥର ପାଇଁ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି ନିହାତି ଭାବରେ ଆପଣଙ୍କର ମୂଳରେ ଅନାବନା ଘାସ ବହୁତ ପରିମାଣରେ ହୋଇଥାଏ, ତ ନିହାତି ଭାବରେ ଅନାବନା ଘାସ ଯେତିକି ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ତାପରେ ସେଇ ମଳାରେ ଆପଣ ସାର ପ୍ରୟୋଗ କରିକି ଭଲ ଭାବରେ ଜଳସେଚନ କରିଦିଅନ୍ତୁ। ଯେହେତୁ ଖରାଦିନ ଆପଣଙ୍କୁ ନିହାତି ଭାବରେ ଜଳସେଚନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ
କାରଣ ଗୋଟେ ଯେଉଁ ଆପଣଙ୍କର ରହୁଥଣ୍ଡା ଗଛଟି ରହୁଛି ସେଟା ସାଧାରଣତଃ ଦିନକୁ ପ୍ରାୟ 10 ଲିଟର ପର୍ଯ୍ୟନ୍ତ ପାଣି ଦରକାର କରିଥାଏ। ତ ନିହାତି ଭାବରେ ଆପଣଙ୍କୁ ପ୍ରତି 2-3 ଦିନ ବ୍ୟବଧାନରେ ନିହାତି ଭାବରେ ଜଳସେଚନ କରନ୍ତୁ। ଚାଷୀମାନଙ୍କୁ ପରାମର୍ଶ କି ଆପଣଙ୍କର ଯେଉଁ ଯେହେତୁ ଅମୃତଭଣ୍ଡା ଗଛରୁ ଫଳ ଉତ୍ପାଦନ ପାଇଁ ଆମକୁ ଯେହେତୁ ପାଚିଲା ଫଳ ଉତ୍ପାଦନ ପାଇଁ ଆମକୁ 6 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ତ ଆମେ ସେଇ ଯେଉଁ ସମୟଟା ତାକୁ ବିନିଯୋଗ ନିହାତି ଭାବରେ କରିବା ଦରକାର, କାରଣ ଆମେ ଯେଉଁ 3 ମିଟର ଦୂରତା ଯେଉଁ ଦେଇଦେଉଛୁ ତା ଭିତରେ ବହୁତ ସାରା ସ୍ପେସ୍ ମଧ୍ୟ ରହିଯାଉଛି। ତ ସେଇ ଯେଉଁ ସ୍ପେସ୍ ଗୁଡ଼ା ରହିଯାଉଛି ବା ଜାଗା ଗୁଡ଼ିକ ରହିଯାଉଛି ସେ ଜାଗାଗୁଡ଼ାକୁ ଆମେ ନିହାତି ଭାବରେ ବିନିଯୋଗ କରିଦେବା, ଯାହାଦ୍ୱାରା କି ଆମେ ତା ଭିତରେ ମୁଗ ବିରି ବା ଆପଣଙ୍କର ବିନ୍ ଜାତୀୟ ପନିପରିବା ଯେମିତିକି ଆପଣଙ୍କର ଫ୍ରେଞ୍ଚ ବିନ୍ କରିପାରିବେ, ନହେଲେ ଆପଣଙ୍କର କାଉପି ଏଗୁଡ଼ା ସବୁ ମଧ୍ୟ ଲଗାଇ ଦେଇପାରିବେ। ଏଇଟା ସାଧାରଣତଃ ଆପଣଙ୍କର 2 ମାସ ମଧ୍ୟରେ ଅମଳ ହୋଇଯାଇଥାଏ ଏବଂ ସେଇ ଯେଉଁ ଅମଳ ହୋଇସାରିଲା ପରେ ଆପଣଙ୍କର ଯେଉଁ ମୁଗ ବିରି ବା ବିନ୍ ଗଛ ରହୁଛି ତାକୁ ଆମେ ଆଉ ଥରେ ମଧ୍ୟ ପାୱାର ଟିଲର ସାହାଯ୍ୟରେ ଚାଷ କରିଦେଲେ ସେଇଟା କ'ଣ ହେବ ନା, ଆପଣଙ୍କର ଯେହେତୁ ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ରହୁଛି ଆପଣଙ୍କର ମୁଗ ବିରିରେ, ସେଇଟା ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ ହିସାବରେ ମଧ୍ୟ ମାଟିକୁ ଭଲ କାମ ଦେଇଥାଏ ଏବଂ ଅର୍ଗାନିକ୍ ମ୍ୟାନେରେ ମଧ୍ୟ ଯେହେତୁ ସେଥିରେ ଭରି କରି ରହିଥାଏ ସେଥିପାଇଁ ସେଇଟା ଅମୃତଭଣ୍ଡା ଗଛ ପାଇଁ ମଧ୍ୟ ଭଲ ସାବ୍ୟସ୍ତ ହୋଇଥାଏ। ହେଉଛି କି ଆପଣଙ୍କର ସାଧାରଣତଃ ଯେଉଁ ଅମୃତଭଣ୍ଡା ଅଛି ରୋଗ ପୋକ ଏକ ମୁଖ୍ୟ ସମସ୍ୟା, ରୋଗ ହିସାବରେ ଦେଖିବେ କି ଆପଣଙ୍କର ଯେଉଁ ଗଣ୍ଡି ପଚା ରୋଗ ସେଇଟା ଗୋଟେ ହୋଇଥାଏ, ଏହାଛଡ଼ା ଆପଣଙ୍କର ତଳି ପଚା ରୋଗ ସେଇଟା ମଧ୍ୟ ଏକ ମୁଖ୍ୟ ସମସ୍ୟା। ତ ତଳି ପଚା ପାଇଁ ଆପଣଙ୍କୁ କୁହାଯାଇଛି ଆପଣଙ୍କର କାର୍ବେଣ୍ଡାଜିମ୍ ପ୍ଲସ୍ ମାଙ୍କଜୟ ମିଶ୍ରିତ ଗୁଣ୍ଡ ତାକୁ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଏହାପରେ ଆପଣଙ୍କର ପାଉଁଶିଆ ରୋଗ ଯଦି ଆପଣଙ୍କର ହୋଇଛି ତାହେଲେ ଆପଣ ୱେଟେବୁଲ୍ ସଲଫର ତାକୁ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଚାଷୀମାନଙ୍କ ଫିଲ୍ଡରେ ଦେଖାହେଉଛି କି ପତ୍ରମୋଚା ଆଉ ଗୋଟେ ହେଉଛି ସାହେବି ରୋଗ। ପତ୍ରମୋଚା ଯେଉଁ ରହୁଛି ଆପଣଙ୍କର ଯେଉଁ ରୋଗଟି ହେଉଛି ସେଇଟା ସାଧାରଣତଃ ଭୂତାଣୁ ଜନିତ ରୋଗ ଯେଉଁଟାକି ଆପଣଙ୍କର ଧଳା ମାଛି ଦ୍ୱାରା ବ୍ୟାପିଥାଏ। ତ ଆମେ ଯଦି ଧଳା ମାଛିକୁ ଯଦି କଣ୍ଟ୍ରୋଲ୍ କରିଦେବା ତାହେଲେ ଆପଣଙ୍କର ଏଇ ଯେଉଁ ପତ୍ରମୋଚା ଜନିତ ଯେଉଁ ରୋଗ ହେଉଛି ସେଇଟା ହେବନି। ତ ଧଳା ମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଏସିଟାମିପ୍ରିଡ୍ ତାଙ୍କୁ 0.5 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆମେ ଧଳା ମାଛିକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ଅମୃତଭଣ୍ଡାର ଯେଉଁ ବଗିଚା ରହୁଛି ସେଥିରେ ଆମେ ଧୂଆଁ ମଧ୍ୟ ଦେଇଦେଇପାରିବା, ଯାହାଦ୍ୱାରା କି ସେ ମାଛି ଗୁଡ଼ା ମଧ୍ୟ ପଳାଇବେ। ଆଉ ଯେଉଁ ଆପଣଙ୍କର ସାହିବି ରୋଗ ଜନ୍ତୁ ଯେଉଁ ସମସ୍ୟା ଦେଖାହେଉଛି ସେଇଟା ସାଧାରଣତଃ ସାହିବି ରୋଗୀ ସହଣୀ କିସମ ଯେଉଁ ରହିଛି ଆପଣଙ୍କର ପୁଷା ମ୍ୟାଜେଷ୍ଟି ବା ପୁଷା ନନା ତାକୁ ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। ଏବଂ ପୋକ ହିସାବରେ ସାଧାରଣତଃ ପୋକ ଆପଣଙ୍କର ଏତେ ପରିମାଣରେ ଆମର ଦେଖାଯାଏ ନାହିଁ। ସାଧାରଣତଃ ଏଇ ଯେଉଁ ଧଳା ମାଛି କୁହାଗଲା ସେଇଟା ତ ଆପଣଙ୍କୁ କୁହାଗଲା ଯେଉଁଟାକି ଆପଣ ଏସିଟାମିପ୍ରିଡ୍ ତାକୁ ଆପ୍ଲାଏ କରିବେ। ଅମଳକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର 6 ମାସ ଭିତରେ ଏଇଟା ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। କିସମ ଅନୁଯାୟୀ ଆମେ ନିହାତି ଭାବରେ ଅମଳ କରିଥାଉ। ପ୍ରଥମ ବର୍ଷରେ ଗୋଟେ ଗଛ ପିଛା ଆପଣ ପାଇପାରିବେ 20 କେଜି ଲେଖା ଗୋଟେ ଗଛ ପିଛା ପାଇପାରିବେ। ତାପରେ ଦ୍ୱିତୀୟ ବର୍ଷରେ ସେଇଟା ସାଧାରଣତଃ ଆପଣଙ୍କ କ୍ରମଶଃ ବଢ଼ିବ ଯେଉଁଟାକି 30-40 କେଜି ଲେଖା ହୋଇଥାଏ। ଯଦି ହେକ୍ଟର ହିସାବରେ ଆମେ ଯଦି ଦେଖିବାକୁ ଯିବା ତାହେଲେ ପ୍ରଥମ ବର୍ଷରେ ଆମକୁ 250 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ ଏବଂ ଯଦି ଦ୍ୱିତୀୟ ବର୍ଷକୁ ଯିବା ତାହେଲେ ଆମକୁ 500-600 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେକ୍ଟର ପିଛା ଅମଳ ମିଳିଥାଏ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ରେସିଙ୍ଗା ଗ୍ରାମର ଜଣେ ଅଗ୍ରଣୀ ଚାଷୀ ଦିଲୀପ କୁମାର ବରାଳ ସେ ମୁଗ ଏବଂ ବିରି ଚାଷ କରି ବେଶ୍ ଲାଭ ପାଇଛନ୍ତି। ଦିଲୀପ ବାବୁ କିପରି ଭାବରେ ମୁଗ ଓ ବିରି ଫସଲରୁ ଅଧିକ ଅମଳ ପାଇପାରୁଛନ୍ତି ସେ ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ମୁଁ ଏଥିପାଇଁ ଆସିଛି ସାର୍ ଯେ ବିରି ଚାଷ ସାର୍ କ'ଣ କେମିତି କଲେ ଅଧିକ ଅମଳ ହେବ, ଆଉ କେତେ ଜାଗାରେ କେତେ ବିହନ ପଡ଼ିବ, କେମିତି ସାର ଦିଆଯିବ, ରୋଟାଭେଟର ଚାଷ କଲେ ଭଲ ନା ହାତରେ ଚାଷ କଲେ ଭଲ ହେବ, ମୁଁ ସେ ବିଷୟରେ କିଛି ପଚାରିବା ପାଇଁ ଆପଣଙ୍କଠୁ ଶିଖିବା ପାଇଁ ଚାହୁଁଛି। ସାର୍ ଏଇ ଯେଉଁ ଆମର ବିରି ଚାଷ କରାଯାଇଛି ଏକରକୁ କେତେ ବିହନ ପଡ଼ୁଛି ଆଉ ଅମଳ କେତେ ହେଉଛି ସେଇଟା ଟିକେ ଆମକୁ ବୁଝେଇକି କଲେ ଭଲ ହେବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ରେସିଙ୍ଗା ଗ୍ରାମର ଜଣେ ଅଗ୍ରଣୀ ଚାଷୀ ଦିଲୀପ କୁମାର ବରାଳ ସେ ଜଣେ ଶିକ୍ଷିତ ଚାଷୀ ଅଟନ୍ତି। 5 ବର୍ଷ ହେଲା ସେ ବୈଜ୍ଞାନିକ ପଦ୍ଧତିରେ 200 ଏକରରେ ମୁଗ ବିରି ଚାଷ କରି ଆସୁଛନ୍ତି। ସେ ଉତ୍ତମ ବିହନ ଚୟନ କରି ଅନୁମୋଦିତ ପରିମାଣରେ ସାର ଓ ଧାଡ଼ି ବୁଣା ଯନ୍ତ୍ର ଦ୍ୱାରା ଚାଷ କରି ଆଜିକୁ ପ୍ରାୟ 23 କ୍ୱିଣ୍ଟାଲ ମୁଗ ବିରି ଅମଳ କରି ପୁରୀ ଜିଲ୍ଲାରେ ବେଶ ସୁନାମ ଅର୍ଜନ କରିଛନ୍ତି। ଆପଣ ପଚାରିଥିଲେ ଗୋଟିଏ ପ୍ରଶ୍ନ ଅଛି ଆପଣଙ୍କର, ଯେଉଁ ପ୍ରଶ୍ନ କି ବିହନ କେତେ ଲାଗୁଛି ଏବଂ କେତେ ଅମଳ ପାଉଛନ୍ତି, ଚାଷ କେମିତି କରୁଛନ୍ତି, କେତେ ଥର ପାଣି ଦେଉଛନ୍ତି, ଚାଷର ପ୍ରଣାଳୀ ଆଉ ତରିକା ବିଷୟରେ ଆପଣ ଶିଖିବାକୁ ଚାହୁଁଛନ୍ତି। ତେଣୁ ମୁଁ ପ୍ରଥମେ କହିବାକୁ ଚାହୁଁଛି, ଯେତେବେଳେ ଜମି ପ୍ରସ୍ତୁତ କରିବା ଧାନ ଯେତେବେଳେ ଖାଲି ହୁଏ ତାପରେ ମାଟିକି ଆମେ ଚାଷ କରିଦେବା ଟ୍ରାକ୍ଟରରେ। ଟ୍ରାକ୍ଟରରେ ଚାଷ କରିକି ସାରିଲା ପରେ ଗୋଟେ ଥର ପାଣି ମଡ଼େଇବା, ପାଣି ମଡ଼େଇ ସାରିଲା ପରେ ରୋଟାଭେଟରରେ ଚାଷ କରିବା। ତାପରେ ସିଡ୍ଡିଲ, ଆପଣ ଜାଣିଥିବେ ସିଡ୍ଡିଲ ମାନେ ଧାନ ବିରି ମୁଗ ବୁଣିବା ପାଇଁକା ବାହାରିଛି ବିହନ ବୁଣା ଯନ୍ତ୍ର, ସେଇଥିରେ ଆମେ ବୁଣିବା। କାହିଁକିନା ସେଥିରେ ସାର ଏବଂ ବିହନ ଏକ ସମୟରେ ପଡ଼ିବ ଏବଂ ବିହନ ଖର୍ଚ୍ଚ ବହୁତ କମ୍ ହୁଏ ଏବଂ ସାରର ଉପଯୋଗିତା ବହୁତ ଅଧିକା ହୁଏ। କେମିତି ଆପଣ ଧରନ୍ତୁ ବ୍ରଡ଼କାଷ୍ଟିଂ କରିଦେବା, ସେମିତି ବିଣିଦେବା, ସେମିତି ବୁଣିଲେ ଗୋଟେ ଏକରକୁ ପ୍ରାୟ 8-10 କେଜିରୁ
15 କେଜି ପର୍ଯ୍ୟନ୍ତ 20 କେଜି ପର୍ଯ୍ୟନ୍ତ ବି ବିହନ ପକାଇ ପାରନ୍ତି। କାହିଁକି ନା ସେ ବିହନଟା ଉପରେ ପଡ଼େ, କିଛି ଭିତରେ ପଡ଼େ, ଗଛ ଉଠିଲା ବେଳକୁ କିଛି ଉପରେ ଗଛ ତକ ଚଢ଼େଇ ଖାଇଯାଆନ୍ତି ଯେଉଁଟା ପଡ଼ିଥାଏ, ଆଉ ଯେଉଁଗୁଡ଼ାକ ତଳେ ଥାଏ ସେଗୁଡ଼ା ଗଛ ହୁଏ, ଆଉ ଯେଉଁଟା ବେଶୀ ତଳକୁ ଯାଇଥାଏ ସେଇଟା ବି ଗଛ ହୁଏନି। ଏ ସିଡିଲ୍ ବ୍ୟବହାର କରିବା ଦ୍ୱାରା ଏହା ସୁବିଧା ହୁଏ, ଆପଣଙ୍କ ଯେଉଁ ଜର୍ମିନେସନ୍ଟା ଯେଉଁ ଗଜା ଶକ୍ତି 100 to 100% ଗଜା ହୁଏ, କାହିଁକିନା 1.5 ଇଞ୍ଚରୁ 2 ଇଞ୍ଚ ଗଭୀରରେ ପଡ଼େ, ଆଉ ଯେଉଁ 1.5 ଇଞ୍ଚରୁ 2 ଇଞ୍ଚ ଗଭୀରରେ ପଡ଼େ ସେ ତା ଦ୍ୱାରା କ'ଣ ହୁଏ, ଜର୍ମିନେସନ୍ଟା ସବୁ ଠିକ୍ ହୁଏ। ୟାଦ୍ୱାରା ରୋକୁ ରୋ ମାନେ ଧାଡ଼ିକି ଧାଡ଼ି ଆଉ ଗଛକୁ ଗଛ ଡିଷ୍ଟାନ୍ସ ସବୁ ଜାଗାରେ ସମାନ ରୁହେ। ଏହାଫଳରେ ଆପଣ ଦେଖନ୍ତୁ ଏ ଫିଲ୍ଡରେ ଯେଉଁ ଦେଖୁଛନ୍ତି ଗଛ ପ୍ରାୟ ସବୁ ଜାଗାରେ ସମାନେ, ତେଣୁ ସମାନ ଗଛ ଥିବାରୁ ଅମଳ ମଧ୍ୟ ଅଧିକା ଆସେ। ଏକରକୁ ପ୍ରାୟ 8 କେଜି ବିହନ ଲାଗେ, ଏବଂ ଆମେ ସାର ହିସାବରେ ପ୍ରାୟ ଡିଏପି ସାର ଏକରକୁ 25 କେଜି ହିସାବରେ ଦେଉ। ତାକୁ ଛାଡ଼ିଦେଲା ପରେ ବୁଣିବାର ଠିକ୍ 20 to 25 ଦିନ ଭିତରେ ଗୋଟେ ଥର ପାଣି ସ୍ପ୍ରେ କରାଯାଉ। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍କ୍ଲର୍ ସୁବିଧା ଅଛି କରିବେ, ନହେଲେ ଏମିତି ଧାଡ଼ି କରିକିରି ମଳା ଯେଉଁ ଏମିତି ଗୋଟେ ମାଲ ଅଛି ଏମିତି ମାରା କରିକିରି ଆପଣ ସ୍ପ୍ରେ ଯଦି ସେଡ଼ୁ ଆପଣଙ୍କର ଅଛି ପକାଇବା ପାଇଁକା ଯନ୍ତ୍ର ଯେଉଁଗୁଡ଼ାକ ଯଦି ପକାଇ ପାରିଲେ ତାହେଲେ ଭଲ, ସ୍ପ୍ରିଙ୍କ୍ଲର୍ ଲାଗୁଛି, ସ୍ପ୍ରିଙ୍କ୍ଲର୍ରେ ପାଣି ବି ଗୋଟେ ଥର ପକାଇବାକୁ ପଡ଼ୁଛି। ଗୋଟେ ଥର ପାଣି ପକାଇଲେ ଗଛର ଗ୍ରୋଥ୍ ଏମିତି ଆସିବ ଏବଂ ଇଲ୍ଡିଂ ମଧ୍ୟ ବହୁତ ଭଲ ଆସିବ। ଆଉ ରୋଗ ପୋକ ୟା ଧାଡ଼ିରେ ବୁଣିବା ଦ୍ୱାରା ରୋଗ ପୋକ ମଧ୍ୟ ବହୁତ କମ୍, କାହିଁକିନା ଗଛକୁ ଗଛ ଧାଡ଼ିକି ଧାଡ଼ି ଯେଉଁ ସମାନ ରହୁଛି ଏହାଦ୍ୱାରା କ'ଣ ହେଉଛି ନା ପବନ ଚାଲୁଛି, ସୂର୍ଯ୍ୟକିରଣ ଠିକ୍ସେ ପଡ଼ୁଛି, ଆଉ ଗଛର ଫଳ ମଧ୍ୟ ଅଧିକା ହେଉଛି। ପ୍ରଥମ କଥା ହେଲା ବିହନଟାକୁ ପ୍ରଥମେ ବାଛିବା ଦରକାର। ଭଲ ବିହନ ହେଲେ ଆପଣଙ୍କର ଦେଖନ୍ତୁ ଏଥିରେ ଗୋଟିଏ ବି ୟେଲୋ ମଜାକି ଯେଉଁଗୁଡ଼ା କହନ୍ତି ହଳଦିଆ ସାହାବି ରୋଗ ଏଥିରେ ଗୋଟିଏ ଲାଗିନି, କାହିଁକିନା ଯଦି ଆପଣ ଭଲ ଭେରାଇଟିର ବିହନ ନ ପାଇବେ ତାହେଲେ ଆପଣଙ୍କର ସେ ରୋଗ ଆସିବାର ସମ୍ଭାବନା ବହୁତ ଅଛି। ଆଉ ଯଦି ବିହନରେ ସେଇ ରୋଗ ଆସେ ତାହେଲେ ଆପଣ ଏଇ ଯେଉଁ ବିରିମୁଗ ଫସଲରେ ଗୋଟେ ବି ପାଇବେନି ଅମଳି, ଆଉ ସାର ଦେବା ଦରକାର ନାହିଁ, ବିଲକୁଲ ଆଉ ଦରକାର ନାହିଁ। ସେଇ ଗୋଟିଏ ଥର ଯେତିକି ସାର ଦେଇଛନ୍ତି 25 କେଜି ହିସାବରେ ସେ ବିଲ ପିଙ୍କା ସଫିସିଏଣ୍ଟ, ସେତିକିରେ ବି ଆପଣ ଦେଖନ୍ତୁ ଏତେ ଗ୍ରୋଥ। 8 କେଜି ହେଉଛି ବିହନ, 25 କେଜି ହେଉଛି ସାର, ଏହି ହିସାବରେ ଆପଣ ଦିଅନ୍ତୁ। ଶତକଡ଼ା 90% ଗଛ ପାଚିଯାଏ ବିଲରେ, ସେତେବେଳେ ଆମେ କାଟୁ, ତାକୁ କାଟିକିରି ବିଲରେ ସେମିତି ପକାଇ 2-3 ଟା 3-4 ଟା ଖରା ଖାଏ। ତାପରେ ଆମର ଅଛି ଥ୍ରେସର, ଆପିଙ୍କା ସ୍ୱତନ୍ତ୍ର ଥ୍ରେସର ଅଛି, ପଲ୍ସ ଥ୍ରେସର, ଯେଉଁଥିରେ ବିରିମୁଗ କେବଳ ହିଁ ଅମଳ ହୋଇପାରେ। ସେ ମେସିନ୍ ଅଛି, ସେ ମେସିନ୍ ଏ ବିଲ ଠିକ୍ ପଳାଇ ଆସିବେ। ଗୋଟେ ଜାଗାରେ ଆମେ ତାକୁ ଗୋଟେ ପାଲ ଦେହରେ ସବୁ ଗଦେଇ ଦେବୁ, ଗୋଟେ ଏକର ପାଇଁକା ପ୍ରାୟ ଆପଣଙ୍କୁ 45 ମିନିଟରୁ ଘଣ୍ଟାଟେ ଲାଗେ। ସେଥିରେ ପ୍ରାୟ 80% କ୍ଲିୟର କରୁଛି, 80% ଯେଉଁ ବାହାରିବ ସେଥିରେ ସଫେଇ ହେଇକି ବାହାରିବ, ଆଉ 20% କେଉଁଠି ଟିକେ ମାଟି ଟିକେ ଯେଉଁ ଆପଣ ଚୋପା ଟିକେ ଏଇ ଥିବ, ତାକୁ ଆପଣ ଚାହିଁଲେ ଯେଉଁ ପବନ ଓଡ଼ିଆ ଯନ୍ତ୍ରରେ ତାକୁ ପକାଇଦେଲେ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଇଯିବ, ତାପରେ ଆପଣ ସୁଖେଇକିରି ରଖିପାରିବେ। ଏ ବର୍ଷ ତ କ୍ରପ୍ କଟିଂ ହେଇନି, ଗତ ବର୍ଷ ଯେଉଁ ସାର୍ମାନେ ସମସ୍ତେ ଆସିଥିଲେ କ୍ରପ୍ କଟିଂ କରିଥିଲୁ, ପ୍ରାୟ 9 କ୍ୱିଣ୍ଟାଲ ଏକରକୁ ଆସିଥିଲା, 23 କ୍ୱିଣ୍ଟାଲ ପର ହେକ୍ଟର ଆର ଆମେ ଗତ ବର୍ଷ ସାର୍ମାନେ ସମସ୍ତେ ଆସିଥିଲେ, ସେ ପ୍ରାୟ 9 କ୍ୱିଣ୍ଟାଲ ଲେଖା ଏକରକୁ ଆସିଥିଲା, ହେକ୍ଟରକୁ ପ୍ରାୟ 23 କ୍ୱିଣ୍ଟାଲ ଆସିଥିଲା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ରାମଚନ୍ଦ୍ରପୁର ଗ୍ରାମର ଚାଷୀ ରବୀନ୍ଦ୍ର କୁମାର ବେହେରା, ସେ ଖରାଟିଆ ଚାଷର ଉପକାରିତା ଓ ଉପଦାୟତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହୋଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି, କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ ପ୍ଲାଓ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହୋଇଥାଏ, ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ ପ୍ଲାଓ ଲଗାଇକରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇଥାଏ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହୋଇଥାଏ, ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଚାଷ ଜମି ଚାଷ ହୋଇନଥିବ ବର୍ଷା ହେବ ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ, ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହୋଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ, ଏବଂ ଏହାଦ୍ୱାରା କ'ଣ ହୁଏ ନା ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି, ପୋକର ଅଣ୍ଡା
ପୋକର ଯେଉଁ ପିପା କହୁଛେ ସେଗୁଡ଼ାକ ସବୁ ମାଟି ଭିତରେ ଥାଏ, ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ, ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ, ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ଦ୍ୱାରା ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, ଡିଏପି, ଗ୍ରମର ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି, ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି, ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ, ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର ସେହି ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବମାନେ ବୃଦ୍ଧି ହୋଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହୋଇଥାଏ। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:45, ଆଉ ନମ୍ବରଟି ହେଲା 1800-419-2155। ଏବେ ଜାଣିବା ଆସନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।